ଏବେ ବଚ୍ଚନ ପରିବାରରେ ଖୁସିର ମାହୋଲ ରହିଛି। ଅମିତାଭ ବଚ୍ଚନ ଦାଦାଜୀ ବନିଛନ୍ତି। ଏହାଠୁ ବଳି ଖୁସିର ଖବର କ'ଣ ଅଛି? ଖବର ଯାହା ମିଳିଛି, ଐଶ୍ୱର୍ଯ୍ୟା ରାୟ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଗରୁ ତାଙ୍କର ଏହି ପ୍ରେଗନେନ୍ସି ନ୍ୟୁଜ୍ଟି ମିଡ଼ିଆଠାରୁ ବହୁତ ଦୂରରେ ଲୁଚାଇ ରଖାଯାଇଥିଲା। ଏବେ କିନ୍ତୁ ଏ ଖୁସି ଖବରଟି ଚାରିଆଡ଼େ ଖେଳିଯାଇଛି। ଐଶ୍ୱର୍ଯ୍ୟାଙ୍କର ଗୋଟିଏ ପୁତ୍ର ସନ୍ତାନ ହେଇଛି। ଆଗରୁ ଝିଅ ଆରାଧ୍ୟା ଥିଲା। ଏବେ ପୁଅ ପାଇଁ ଐଶ୍ୱର୍ଯ୍ୟା ମଧ୍ୟ ଭାରି ଖୁସି। ଦୁଇଟି ସନ୍ତାନ କିଏ ବା ନ ଚାହେଁ। ବହୁତ ଆଗରୁ ଏହି ବାର୍ତ୍ତାଟି ଚର୍ଚ୍ଚାରେ ରହିଥିଲା। ଏବେ ତାହା ପଦାକୁ ବାହାରି ଆସିଛି। ଏ ଖୁସି ଖବର ପାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଖୁସିର ଆସର ଦେଖିବାକୁ ମିଳିଥିଲା। ବଚ୍ଚନ ପରିବାରରେ ଉତ୍ତରାଧିକାରୀ ଆସିବାର ସ୍ୱପ୍ନ ସାକାର ହେଇଛି। ବନ୍ଧୁମାନେ, ଏ ଖବରଟି କିପରି ଲାଗିଲା ତାହା ଜଣାଇବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।